ହେଉଛି ଢେଙ୍କାନାଳରେ ଆଉ ସମ୍ବଲପୁରରେ। ତାଙ୍କ ଲାଗି ସେଫେଷ୍ଟ ସିଟ୍ ହେଉଛି ସମ୍ବଲପୁର। ସମ୍ବଲପୁରରେ ଯେ କେହି ବି ତାଙ୍କ ବିରୁଦ୍ଧରେ ଠିଆ ହେବେ ସେ ସୁନିଶ୍ଚିତ ହାରବ। ତେଣୁ ତାଙ୍କର ଯେଉଁ ମାନେ ବ୍ୟକ୍ତିତ୍ୱ ଅଛି ଆଉ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ଆଜି ପଶ୍ଚିମ ଓଡ଼ିଶାରେ ସିଏ ଯେକୌଣସି ସିଟ୍ରେ ଠିଆ ହେଲେ ବି ଜିତିବେ, ଓଡ଼ିଶାରେ ବି ଆମେ ଭାବୁଛୁ ସିଏ ଯେଉଁଠି ଠିଆ ହେଲେ ବି ଜିତିବେ, କିନ୍ତୁ ସମ୍ବଲପୁର ସିଟ୍ ହେଉଛି ତାଙ୍କ ଲାଗି ସେଫେଷ୍ଟ। ସିଏ ସମ୍ବଲପୁରରେ ସେ କ'ଣ ହେଇଛି ଦେଖନ୍ତୁ, ସମ୍ବଲପୁର ସେ ଆଗରୁ ଦେବଗଡ଼ ଯେତେବେଳେ ପାର୍ଲାମେଣ୍ଟ ସିଟ୍ ଥିଲା ସେତେବେଳେ ସେ ଠିଆ ହେଇ ଜିତିଥିଲେ, ତାଙ୍କ ବାପା ବି ଜିତିଥିଲେ, ବହୁତ କିଛି କାମ ସେଇ ସମୟରେ ବି ହେଇଛି ସେ ଅଞ୍ଚଳରେ ସେ ପାର୍ଲାମେଣ୍ଟ ସିଟ୍ରେ। ତେଣୁ ତା ଭିତରେ ଦେବଗଡ଼, କୁଚିଣ୍ଡା, ସମ୍ବଲପୁର କିଛି ଅଂଶ ପଳାଉଛି, ଢେଙ୍କାନାଳ ସେଫେଷ୍ଟ ସିଟ୍ ତାଙ୍କ ଲାଗି ଯେଉଁଠି ଏଇ ଦୁଇଟାରୁ ଯେଉଁଠି ଠିଆ ହେଲେ ଜିତିବେ। ସମ୍ବଲପୁରରେ ଆମେ ଚାହୁଁଛୁ ସମ୍ବଲପୁର ସେ ଠିଆ ହୁଅନ୍ତୁ, ଆମେ ମାନେ ଗ୍ରୀନ ସିଗନାଲ ଦଉଛୁ ତାଙ୍କୁ, ସିଏ ଦେବାଟା ଆମେ ବିଜେପିରେ କୁଆଡ଼ୁ ଠିଆ ହେବେ, ଏମଏଲଏରେ ତାଙ୍କ ସ୍ତ୍ରୀ ଏମ୍ପିରେ ଠିଆ ଆପଣଙ୍କର ଠିଆ ହେବେ କହୁଛନ୍ତି ବିଜେଡ଼ିରୁ ଏମଏଲଏରେ ଦେବଗଡ଼ ସିଟ୍ରୁ, ଆଉ ସିଏ ଠିଆ ହେବାର ପ୍ରଶ୍ନ ନାହିଁ, ସିଏ ଗୃହବନ୍ଦୀ ହେଇକି ରହିଲେ ଗୃହବନ୍ଦୀ ହେଇଯିବେ, ତାଙ୍କ ମିସେସ୍ ଠିଆ ହେବେ। ବଡ଼ ନେତା ବିଧାୟକ ଥିଲେ, ଏମ୍ପି ଥିଲେ, ଏମ୍ପି ଅଛନ୍ତି, ଶୁଣନ୍ତୁ ମାନେ ସେଟା ସିଏ ତାଙ୍କ ଠିଆ ହେବେ ନ ହେବେ, ପାର୍ଟି କାହାକୁ ଟିକେଟ ଦେବ ସେଟା ମୁଁ କହୁନାହିଁ, ମୋର ଯାହା ମତାମତ ଅଛି ସେ ଠିଆ ନ ହେବାଟା ବହୁତ ଭଲ। ତାହେଲେ ଆପଣ ଦେବଗଡ଼ ଛିଡ଼ା ହେବେ ଆଉ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ସମ୍ବଲପୁରରେ ସେ ଠିଆ ହେବେ।